ବର୍ତ୍ତମାନ ଦେଖୁଥିବା ସିଧାସଳଖ ଦୃଶ୍ୟ ଗାଡ଼ା ପନ୍ଦର ବର୍ତ୍ତମାନ ତାଙ୍କୁ ଦିଆଯାଉଛି। ମିହିର ଦାସକୁ ଯେଉଁ ଗାଡ଼ା ପନ୍ଦର ଦେବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ରାଷ୍ଟ୍ରୀୟ ମର୍ଯ୍ୟାଦା ପାଇଁ ଯେଉଁ ବ୍ୟବସ୍ଥା ରହିଛି ତାହା ବର୍ତ୍ତମାନ ଦିଆଯାଉଛି। ଗାଡ଼ା ପନ୍ଦର ଦେବା ପାଇଁ ପୁରାପୁରି ଭାବରେ ଏଠି ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଗାଡ଼ା ପନ୍ଦର ବର୍ତ୍ତମାନ ଦିଆଯାଉଛି ମିହିର ଦାସଙ୍କୁ। ସମସ୍ତେ ଏଠି ଉପସ୍ଥିତ ହୋଇଛନ୍ତି, ଡିସିପି ପ୍ରତୀକ ସିଂ ଅଛନ୍ତି, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଅଛନ୍ତି ଏବଂ ଅନ୍ୟ ଅଧିକାରୀ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ହୋଇଛନ୍ତି। ଯେହେତୁ ବର୍ତ୍ତମାନ ବର୍ଷିଆନ ଅଭିନେତା ମିହିର ଦାସଙ୍କୁ ଗାଡ଼ା ଅନର୍ ବର୍ତ୍ତମାନ ଦିଆଯାଉଛି, ଯେଉଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱୀକୃତି ମିଳିଛି ଏବଂ ସେହି ଗାଡ଼ା ଅନର୍ ମାଧ୍ୟମରେ ହିଁ ଆଜି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବା ପଞ୍ଚପୁତ୍ର ଲିନ୍ ହେବେ। ଏବଂ ଯେହେତୁ ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ, ଆମ ସହିତ ଫିଲ୍ମ ନିର୍ଦ୍ଦେଶକ ବବି ଇସ୍ଲାମ ଥିଲେ, ତା ପୂର୍ବରୁ ଅନେକ ବ୍ୟକ୍ତିବିଶେଷଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ମଧ୍ୟ ନେଉଛୁ। ସମସ୍ତଙ୍କ ସେ ଗୋଟିଏ କଥା, ସମାନ କଥା ଯେ ମିହିର ଦାସ କେବଳ ସେ ଫିଲ୍ମ ଜଗତର ନୁହନ୍ତି, ବରଂ ସମଗ୍ର ଜଗତରେ ବା ସେ ସବୁ କ୍ଷେତ୍ରରେ ସେ ଲୋକମାନଙ୍କୁ ଭଲ ପାଉଥିଲେ, ଲୋକମାନେ ତାଙ୍କୁ ଭଲ ପାଉଥିଲେ ଏବଂ ସେ ଯେଉଁ ସମସ୍ତଙ୍କ ସହିତ ଯୋଡ଼ି ହୋଇଥିଲେ, ତାଙ୍କର ଯେଉଁ ଯୋଡ଼ି ହେବାର ଯେଉଁ ସମ୍ପର୍କ ଥିଲା ତାହା କେଉଁଟା କେଉଁଠି କାହାରି ଭିତରେ ବା କେହି ସେ ସ୍ଥାନ ମଧ୍ୟ ନେଇପାରିବେ ନାହିଁ। ଏବଂ ତାହା ହିଁ ବୟାନ କରୁଛି ଆଜିକାର ଏହି ଦୃଶ୍ୟ। ଯଦି ଆପଣ ଦେଖିପାରୁଥିବେ, ଏହି ଦୃଶ୍ୟ ହିଁ ଆଜିକାର ଏଠି ବୟାନ ମଧ୍ୟ କରୁଛି ଯେ କିପରି ଭାବରେ ଯେ ମିହିର ଦାସଙ୍କ ପ୍ରତି ଯେଉଁ ଭଲ ପାଇବା, ଯେଉଁ ସ୍ନେହ ରହିଥିଲା ତାହା ହିଁ ସବୁଠୁ ବଡ଼ କଥା ବା ସ୍ପଷ୍ଟ ମନେ ହେଉଛି। ଏବଂ ଯେହେତୁ ବର୍ତ୍ତମାନ ଗାଳା ପନ୍ଦର ଦେବା ପାଇଁ ଏଠି ବ୍ୟବସ୍ଥା ରହିଛି, ଗାଳା ପନ୍ଦର ବର୍ତ୍ତମାନ ଦିଆଯାଉଛି। ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, ବର୍ଷାୟନ ଅଭିନେତା ମିହିର ଦାସଙ୍କୁ ବର୍ତ୍ତମାନ ଗାଳା ପନ୍ଦର ଦିଆଯାଉଛି। ଏଠି ପୋଲିସ ବାହିନୀ ଉପସ୍ଥିତ ହୋଇଛନ୍ତି, ଯେଉଁ ତାଙ୍କର ବ୍ୟବସ୍ଥା ଯେଉଁ ରହିଛି ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଗାଳା ପନ୍ଦର ଦିଆଯାଉଛି ମିହିର ଦାସଙ୍କୁ। ଏବଂ ଏହି ଗାଳା ପନ୍ଦର ସମସ୍ତଙ୍କୁ ମଧ୍ୟ ମିଳେନି, ସେହି ବ୍ୟକ୍ତିମାନଙ୍କୁ ମିଳେ ଯିଏ ଏହାର ଆଇବାର ଯୋଗ୍ୟଥାନ୍ତି ଏବଂ ଯାହାକି ଯାହା ଯେଉଁ ଯୋଗ୍ୟତା ହାସଲ କରିଥିଲେ ବର୍ଷାୟନ ଅଭିନେତା ମିହିର ଦାସ, ଏବଂ ସେହି ଯୋଗ୍ୟତା ଆଧାରରେ ତାଙ୍କୁ ଆଜି ଗାଳା ପନ୍ଦର ଦିଆଯାଉଛି। କାହିଁକିନା ତାଙ୍କର ଯେଉଁ ଅବଦାନ ହୋଇଛି ଓଡ଼ିଶା ପ୍ରତି, ତାହା କେଉଁଠି ନା କେଉଁଠି ସମସ୍ତଙ୍କ ପାଇଁ ଗୋଟେ ପୁରାପୁରି ଭାବରେ ହୃଦୟସ୍ପର୍ଶୀ ରହିଛି।